ତଥାପି ଦୁଃଖ ନ ବିଚାରି ଶୋକ ବିଷାଦ ପରିହରି ପୁକସ ଜୀବନ ଧାରଣେ ଉପାୟ ଚିନ୍ତିଲା କମନେ ଯେଥିଲା ତାର ଜଳ ଅନ୍ନ ପୁଳ୍କକ ସେ କଲା ସମର୍ପଣ ନିଜେ ସେ ମୃତ ପ୍ରାୟ ହେଲା ତଥାପି ଅତିଥି ପୂଜିଲା ଦେଖି ତାହାର ଧୈର୍ଯ୍ୟପଣ ବାସବ ଆଦି ଦେବଗଣ ସମ୍ମୁଖେ ତାହାର ମିଳିଲେ ଆପଣା ମାୟା ଦୂର କଲେ ସନ୍ତୋଷେ ତାର ମୁଖ ଚାହିଁ କହନ୍ତି ଶୁଣ ନର ସାଇଁ ବ୍ରାହ୍ମଣ ଆଦି ବେଶ ଯେତେ ମାୟାରେ ଦେଖାଇଲୁ ତୋତେ ତୋହର ଧୈର୍ଯ୍ୟପଣ ଦେଖି ଆମ୍ଭେ ଅତ୍ୟନ୍ତ ହେଲୁ ସୁଖୀ ଦେବଙ୍କ ବାକ୍ୟ ଶୁଣି ରାଜା ପ୍ରଣାମ କରି କଲା ପୂଜା କିଛି ହିଁ ତାଙ୍କୁ ନ ମାଗିଲା ହରିଙ୍କ ପାଦେ ଚିତ୍ତ ଦେଲା।